नमस्कार यूट्यूब रो दृष्टि दिगंत चैनल को समस्त को बहुत बहुत स्वागत। आज आरंभ करिबा आमे रूप नारायण साहा जे पर्यंत पढ़ीतिले तार परवर्ती पर्याय रु आरंभ करिबा पूर्वरु मु टिके तार पूर्वाभास दे दउची। मास्टर जी तांकर जीवन रो दुखद कहानी को उपस्थापन करथिले अशोक आगर निजर छात्र अशोक आगर। मास्टर जी से क्षुद्र इतिहास भी धीरे धीरे सरी जाइछि। कहानी कहिबार प्रकृति रे असाधारण दक्षता रही थिला मास्टर जी कर। तांको कहानी रे प्रत्येक चित्र और चरित्र को से अति जीवंत भाव रे गढ़ी तोली पारु थिले। तांको कहानी रे स्वर्गर परी आंड्रोसिलिस रो सिंह सुनीति संतान ध्रुव सबु सत्य आउ एबे भी आमरी सांगरे बंची छंती राजपूत वीर प्रताप सिंह चौहान रो पृथ्वीराज आउ पलातक सिख मनाई जयद्रथ से सबू जमीति की माने मास्टर जी को मुखर सुनले से सबू सेवकार नुहे एवकार कहानी बढ़िया लगे। दक्ष दरिद्रर मध्य गोटे आत्मकहानी अच्छी जहाँ परिराज्यर कल्पना को मध्य परास्त करे। दक्ष दरिद्रर मध्य गोटे आत्मकहानी अच्छी जहाँ परिराज्यर कल्पना को मध्य परास्त करे। आउ दक्ष दरिद्र किए ठारे स्वयं मास्टर जी तांकर आत्मकहानी जो शुणिले अशोक तांकु लागिला कि परी राज्यर कल्पना को मध्य ताहा जेभली पराजित करि दे पारिबो। अथच इतिहास ठारु ताहा आहुरी सत्य। हठात मने हला मोर एबे भी जेमिति पाठ पढा असमाप्त रही जैछि। मास्टर जी को ठारु सबु तांको दुखद जीवन कहानी सुनिबा परे अशोकंकर हठात मने हेछि सते जेमिति कि तांकर पाठ पढा से पर्यंत असमाप्त रही जैछि। आ से दिन से कुतूहली शिशु पर आज भी मुझे मास्टर जी पाखे बसी रही बही पढ़ुची। विश्वर विराट बही उपरे बहु विचित्र मनुष्य नायक नायिकार हृतपद्मर जो नायक नायिका सरीगले मरीगले इहधाम विदाय ने से हृतपद्मर स्पंदन से शुणी वर्तमान मध्य से मास्टर जी पाखे से छोट शिशुटीए ता अनुभव करुथिले अशोक। यहाँ परवर्ती पर्यायर आम आरंभ करिबा। कॉर्पोरेशन रो कर्मचारी लाइट पोस्ट देहरे सीढ़ी आउजे ऊपर को उठुची आलुआ जालिबा को। मास्टर जी कहले भारी खुशी लागिला तते एते दिन परे देखि अशोक किंतु ए भंगा घरे तते रहिबा को मु कहिबी केमिति कह। गोटाए राति पई मध्य मु तते एठी अतिथि करि पारु नाही से मोर दुर्भाग्य। जेउ मास्टर जी को घरे तांकर बाल्य समय कटिथिला जहाँ ठारु तांकर शिक्षा दीक्षा सबु किछि से लाभ करिथिले से मास्टर जी कहउछन्थि मु तते देखि के त बहुत खुशी हेली किंतु मोर घर जेहेतु भंगा से भंगा घरे मु तते रहिबा पई कहि पारु नाही मोर मनरे संकोच। मास्टर जी संकुचित हो जाइछन्थि संकोच जात होइछि तांको मन मध्यरे। गोटाए राति पर्यंत तेणु से अशोक को से भंगा घरे अतिथि करने चाह ना उत्तर देवार किसी नाला मोर उठा बसीचि उत्तर आँ बा देवे से भी रहा आसी ना अशोक तेणु से उठा बसिले जावाई उद्यत हेले। तापरे मास्टर जी सामने गोटाए वृद्धा को हाथ बढ़े देखेदेले मत पिठी आंठू लगला मुंडे कई केरा बाल झोट झोट भली फरफर उड़ुची सामनारे छोट छोट दुईटी किरासिनी टीण देखिबा आ सुनिबार समस्त शक्ति भी लोप होई आसिलाणी प्राय। गोटे वृद्धा जेउ आड़क हाथ देखेकरी मास्टर जी अशोक को देखेई दैछंती से वृद्धा एते जीर्ण सिन्न अवस्था जहाँकर कि पिठी आ आंठू लागिगलाणी माने पूरा नई गलेणी मुंडरे केई करा अलरा बाळ झोट भलिया धळा बाळ पाछी जाइछि बाळ से बाळ झोट भलिया बाळ फरफर होकरी उड़ुची अर्थात मुंडरे तेल मध्य लागि नाही। सामनारे छोट छोट दुईटी किरोसिन टीण रही देखिबा ओ सुनिबार समस्त शक्ति भी लोप होई आसिलाणी प्राय। आउ देखी भी भला भाबरे पारु नांती से वृद्धा जनक किंबा सुनी भी पारु नांती भलो भाबरे प्राय लोप होई आसिलाणी से दुईटी शक्ति। जणा जणा करी रिक्सावाला आसुचंती हातरे पैसा धरी दीप आलुअरे खूब निरीक्षण करी किछि समय देखि सारला परे थरिला हातरे पळा पळा करी किरासिनी माती देउछि से
ତେବେ ହାତରେ ପଇସା ଧରିକିରି ଦୀପ ଆଲୁଅରେ ଅନେକ ରିକ୍ସାବାଲା ତାଙ୍କ ନିକଟକୁ କିରାସିନ କିଣିବାକୁ ଆସୁଛନ୍ତି। ସେମାନଙ୍କୁ ପଳା ପଳା କରି ସେ ସମୟ ମାପ ଗୋଟେ ପଳା ଥିଲା, ଗୋଟେ ପ୍ରକାରର ମାପ ଯେଉଁ ଲିଟର ଅଧ ଲିଟର ଏଇଭଳି ଥାଏ ସେଇଭଳିଆ ପଳା ହେଉଛି ଗୋଟେ ମାପ। ସେଇ ପଳା ପଳା କରି ଯେତେ ପଇସା ଅନୁଯାୟୀ କେତେ ପଳା ଦେବା କଥା ସେଇ ଅନୁସାରେ ମାନେ ନିର୍ଦ୍ଧାର୍ଯ୍ୟ କରିକିରି ଧାର୍ଯ୍ୟ କରିକିରି ସେ ମାପି ଦଉଥାନ୍ତି। ସେ ବୃଦ୍ଧା ଜଣକ କିରାସିନି ମାପି ଦଉଛି, ସେ ବୟସ ନିଶ୍ଚୟ ସତୁରୀ ଉପରେ। ସତୁରୀ ଉପରେ ହେଲା ବେଳକୁ ସେ ପୁରା ଦୁର୍ବଳ ହେଇଯାଇଛନ୍ତି ସେ ବୃଦ୍ଧା ଜଣକ। ଆଉ ତୁମେମାନେ ବର୍ତ୍ତମାନ ଜାଣିପାରୁଥିବ ସେ ବୃଦ୍ଧା ଜଣକ କିଏ। ପଚାରିଲା ଆଖିରେ ମାଷ୍ଟରଜୀଙ୍କୁ, ଚାହିଁଲି କିଏ ଚାହିଁଲେ? ଅଶୋକ ଚାହିଁଛନ୍ତି। ଅନ୍ୟମନସ୍କ ହୋଇ ସେ ଖାଲି କହିଲେ ମାତାଜୀ। ଇଏ ହେଉଛନ୍ତି ସେଇ ମାତାଜୀ। ମାତାଜୀ ପାଖକୁ ଯାଇ ପାଦ ଧୂଳି ନେଲି। ମାତାଜୀ ବୋଲି ଜାଣିସାରିବା ପରେ ଅଶୋକ ଯାଇକରି ତାଙ୍କର ପାଦ ଧୂଳି ନେଇଛନ୍ତି, ଅର୍ଥାତ୍ ତାଙ୍କୁ ପ୍ରଣାମ କରିଛନ୍ତି। ଏଇ ମାତାଜୀ ଦିନେ ହାଲୁଆ କରୁଥିଲା, ସେ ହାଲୁଆ ଆଉ ମୁଁ ଖାଇନାହିଁ ଏଇ ଆଜି ଯାଏ। ଯେତେବେଳେ ଅଶୋକ ମାଷ୍ଟରଜୀଙ୍କ ନିକଟରେ ପଢ଼ୁଥିଲେ ମାନେ ନିଜର ବାଲ୍ୟ ସମୟରେ, ସେ ସମୟରେ ଏଇ ମାତାଜୀ ତାଙ୍କ ପାଇଁ ହାଲୁଆ କରିଦେଉଥିଲେ। ସେ ହାଲୁଆ ଏତେ ସ୍ୱାଦିଷ୍ଟ ଥିଲା, ସେଇଭଳିଆ ସ୍ୱାଦିଷ୍ଟ ହାଲୁଆ ଆଜି ପର୍ଯ୍ୟନ୍ତ ଆଉ ଅଶୋକ ଖାଇ ନାହାନ୍ତି। ମାତାଜୀ ପାଖରେ ବସି ସେଦିନ ହାଲୁଆର ଗନ୍ଧ ମୁଁ ଆଘ୍ରାଣ କରିପାରିଲି ଯେମିତି, କେବଳ ସେ ହାଲୁଆର ବାସ୍ନାକୁ ସେ ଆଘ୍ରାଣ କରିପାରିଲେ ମାତାଜୀଙ୍କ ପାଖରେ ରହି। ସାମାନ୍ୟ ଉଚ୍ଚକଣ୍ଠରେ କହିଲି, ମେ ଅଶୋକ, ଅଶୋକ ହୁଁ ମାତାଜୀ। ତାପରେ ସେ ନିଜର ପରିଚୟ ଦେଇଛନ୍ତି, ମାତାଜୀ ମୁଁ ଅଶୋକ। ସେ ଚିହ୍ନି ପାରିଲେ ନାହିଁ, ଚିହ୍ନିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ, ତାଙ୍କର ମନେ ପକାଇବାର ଶକ୍ତି ମଧ୍ୟ କ୍ଷୀଣ ହୋଇଗଲାଣି, ତେଣୁ ସେ ଚିହ୍ନି ବି ପାରିଲେ ନାହିଁ କି ଦେଖି ତ ପାରୁନାହାନ୍ତି କି ଦେଖିବାର ଚିହ୍ନିବାର ପ୍ରୟାସ ମଧ୍ୟ କଲେ ନାହିଁ। ଚିହ୍ନି ତାଙ୍କର ଲାଭ ନାହିଁ, ଏତେ ଟିକିଏ ବି ତାଙ୍କର ସେଥିରୁ ଲାଭ ହେବ ନାହିଁ, ଚିହ୍ନିଲେ ମଧ୍ୟ କିଛି ଲାଭ ହେବ ନାହିଁ। ପ୍ରଣାମ କଲାବେଳେ କିରାସିନି ମାପୁ ମାପୁ ଟିକିଏ ବିଡ଼ି ବିଡ଼ି ହୋଇ ଉଠିଲେ ଅସ୍ପଷ୍ଟ ସ୍ୱରରେ, ଜିତେ ରହୁ ବେଟା, ଜିତେ ରହୁ। ମୋତେ ମାନେ ଆମେ ଯେଉଁ ଆଶୀର୍ବାଦ ଦେଉ ନା, ଆୟୁଷ୍ମାନ ହେଇଥା କି ଶୁଭ ହେଉ ତୋର ସର୍ବଶୁଭ ହେଉ, ସେଇଭଳିଆ ସେ ଆଶୀର୍ବାଦ ଦେଇ କହିଛନ୍ତି, ଜିତେ ରହୁ ବେଟା, ଜିତେ ରହୁ। ମୋତେ ସେ ଚାହିଁ ମଧ୍ୟ ନାହାନ୍ତି, କଥା କହିବାର ତିଳେ ମାତ୍ର ସ୍ପୃହା ନାହିଁ ତାଙ୍କର, ଉଠି ଆସିଲି। ସେ ମୋତେ ଅନେଇ ବି ନଥିଲେ, କିନ୍ତୁ ଯେହେତୁ ତାଙ୍କୁ ମୁଁ ପ୍ରଣାମ କଲି, ତାଙ୍କର ପାଦ ଧୂଳି ନେଲି, ସେଇଥିପାଇଁ ସେ ମୋତେ କ'ଣ କଲେ, ଆଶୀର୍ବାଦ କଲେ, ଜିତେ ରହୁ ବେଟା, ଜିତେ ରହୁ। ଆଉ କିଛି କହିବାର ଆଗ୍ରହ ମଧ୍ୟ ନଥିଲା ତାଙ୍କ ମନରେ। ସମୟ ସେମିତି ହୁଏ, ବେଳେବେଳେ କେଉଁ କେଉଁ ଜିନିଷ ପାଇଁ ଆଗ୍ରହ ଆସେ, କିନ୍ତୁ ଧୀରେ ଧୀରେ ସେଇ ଆଗ୍ରହ ମଧ୍ୟ ବୟସ ବଢ଼ିବା ସଙ୍ଗେ ସଙ୍ଗେ କମିଯାଏ। ସବୁ ଜିନିଷ ପ୍ରତି ଥିବା ଆସକ୍ତି ଧୀରେ ଧୀରେ କ୍ଷୀଣ ହୋଇଯାଏ। ଉଠି ଆସିଲି, ମାଷ୍ଟରଜୀଙ୍କୁ ପଚାରିଲି, ଇଏ କିଆ ହୋ ଗିଆ ହେ ମାତାଜୀକୁ, ମାଙ୍କୁ ଇଏ କ'ଣ ହେଇଗଲା। ମାଷ୍ଟରଜୀ ତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିଟାକୁ କାନ ପାଖରେ 2-3 ଥର ବୃତ୍ତାକାରରେ ବୁଲେଇ ନେଇ କହିଲେ, କହି ସାଲ ହୁଆ ଦିମାଗ ବିଗଡ଼ ଗଈ, ଅର୍ଥାତ୍ ତାଙ୍କର ମୁଣ୍ଡ ଆଉ କାମ କରୁନାହିଁ, ବହୁତ ମାନେ କିଛି ବର୍ଷ ହେଲାଣି ତାଙ୍କର ମୁଣ୍ଡ ଆଉ କାମ କରୁନାହିଁ। ମନେ ପଡ଼ୁଛି ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖେଇ ଟିକିଏ କିଛି କହିଲେ ସେ ସିଲଟ ଫିଙ୍ଗି ଦେଇ ଦୌଡ଼ି ଯାଉଥିଲା ଏଇ ମାତାଜୀ କୋଳକୁ। ମାଷ୍ଟରଜୀ ଯେତେବେଳେ ଅନ୍ୟ କାହାକୁ ବି ନାଲି ଆଖି ଦେଖେଇକିରି ଟିକିଏ ବି କିଛି କହୁଥିଲେ, ଗାଳି ଦେଉଥିଲେ, ସେତେବେଳେ ସେ ସିଲଟ ଫିଙ୍ଗି ଦେଇକିରି ଏଇ ମାତାଜୀଙ୍କ ନିକଟକୁ ଦୌଡ଼ି ଯାଉଥିଲା। ଯେଉଁ ଶିଶୁକୁ ବି ମାଷ୍ଟରଜୀ କିଛି ଗାଳି ଗୁଲଜ କରୁଥିଲେ, ତାର ଦୁଷ୍ଟାମୀ ପାଇଁ ହେଉ କିମ୍ବା ପାଠ ଭଲ ଭାବରେ ନ ପଢ଼ୁଥିବା ପାଇଁ ହେଉ, ତେବେ ସେ ସିଲଟ ଖଡ଼ି ସବୁ ଫିଙ୍ଗି ଦେଉଥିଲା, ଆଉ ମାଷ୍ଟରଜୀଙ୍କ କୋଳକୁ ଦୌଡ଼ି ଯାଇ ବସି ପଡ଼ୁଥିଲା। ଆଉ ଠିକ୍ ତାପରେ ପରେ ଆଜିର ଏଇ ଲୋଳିତ ଚର୍ମ ଶିଥିଳ ବୃଦ୍ଧା ସେଦିନ ଦୃପ୍ତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲା ମାଷ୍ଟରଜୀଙ୍କୁ, କିଆ ତୁମ୍ଭାରା ଦିମାଗ ତ ବିଗଡ଼ ନେଇ କିଆ ରୂପନାରାୟଣ। ସେଇଦିନ କଥା ଆଜି ଅଶୋକ ମନେ ପକାଉଛନ୍ତି, ଯେତେବେଳେ କୋଉ ଛୁଆ ଗାଳି ଟିକେ ଶୁଣିଲେ ଏଇ ମାତାଜୀଙ୍କ କୋଳକୁ ଚାଲି ଯାଉଥିଲା, ସେଇ ସମୟରେ ମାତାଜୀ ବାହାରି ଆସିକି କହୁଥିଲେ, ତୋର ମୁଣ୍ଡ ତ ଠିକ୍ ଅଛି ରୂପନାରାୟଣ, ମୁଣ୍ଡ କ'ଣ ବିଗିଡ଼ି ଗଲାଣି କି ରୂପନାରାୟଣ, ବଚାକୁ ଡାଣ୍ଟତା ହେ ତୁ, ଛୋଟ ଛୁଆକୁ ତୁ ଗାଳି ଦଉଛୁ। ଏଇଭଳିଆ ଯେଉଁ ମାତାଜୀ କହୁଥିଲେ ମାଷ୍ଟରଜୀଙ୍କୁ, ଆଜି ସେଇ ମାତାଜୀ ଆଉ ନାହାନ୍ତି, ମାତାଜୀଙ୍କର ଦିମାଗ ଖରାପ ହେଇଯାଇଛି, ମାତାଜୀଙ୍କର ମୁଣ୍ଡ
ବିଗିଡ଼ି ଯାଇଛି। ଏଇ ମାଷ୍ଟରଜୀ ସଙ୍କୁଚିତ ହୋଇଯାଉଥିଲା ସେଇ କଥାରେ। ସବୁ ମା ମାନଙ୍କୁ ପୁଅ ଝିଅ ଡରନ୍ତି, ଭୟ କରନ୍ତି। ତେବେ ସେଇ ମାତାଜୀଙ୍କର ଗାଳିରେ, ପଦିଏ ଗାଳିରେ ମାଷ୍ଟରଜୀ ମଧ୍ୟ ସଙ୍କୁଚିତ ହୋଇଯାଉଥିଲେ, ଡରି ଯାଉଥିଲେ ମନେ ମନେ। ଆଜି ପୁଣି ସେଇ ମାତାଜୀଙ୍କର ଦିମାଗ ବିଗିଡ଼ି ଯାଇଛି। ସବୁ ସବୁ ରୂପନାରାୟଣଙ୍କର ସୁବର୍ଣ୍ଣ ସଂସାରର ସବୁ ଯେମିତି ବିଗିଡ଼ି ଯାଇଛି, ବିଲକୁଲ କେବଳ ମାତାଜୀଙ୍କର ଦିମାଗ ଯେ ବିଗିଡ଼ି ଯାଇଛି ତା ନୁହେଁ, ରୂପନାରାୟଣଙ୍କର। ଅଶୋକ ଭାବୁଛନ୍ତି ରୂପନାରାୟଣଙ୍କର ଅର୍ଥାତ୍ ତାର ମାଷ୍ଟରଜୀଙ୍କର ସୁବର୍ଣ୍ଣର ସଂସାର, ସୁନାର ସଂସାର ଯେମିତି ସବୁକିଛି ବିଗିଡ଼ି ଯାଇଛି। ହାଏ ରୂପନାରାୟଣ, ମାଷ୍ଟରଜୀଙ୍କର ନାଁ ହେଉଛି ରୂପନାରାୟଣ, ତେଣୁ କହୁଛନ୍ତି ହାଏ ରୂପନାରାୟଣ, ହାଏ ମାଷ୍ଟରଜୀ। ପ୍ରଣାମ କରି ବିଦାୟ ନେଇ ହୋଟେଲକୁ ଫେରିଲି। ଆସିଲା ବେଳେ ମାଷ୍ଟରଜୀ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ କହିଲେ, ଇଏ ରହା ହମାରା ୟହାଁ କା ପତା, ପତା କହିଲେ ଠିକଣା। ଗୋଟେ କାଗଜଟେ ବଢ଼େଇ ଦେଲେ ମାଷ୍ଟରଜୀ। ଯେତେବେଳେ ଚାଲି ଆସିଲେ ଅଶୋକ ହୋଟେଲକୁ ଫେରି ଆସିଲେ, ସେହି ସମୟରେ ଫେରିଲା ବେଳେ ହାତରେ ତାଙ୍କର ଖଣ୍ଡିଏ କାଗଜ ବଢ଼େଇ ଦେଇ କହିଲେ, ଇଏ ମୋର ଠିକଣା, ଆମର ଠିକଣା। କଭି କଭି ୟା ତା ଯାଏ ତୋ ଚିଠି ଚିଠି ଲିଖୋଗେ ହାଁ, କଭି କଭି ମାନେ କେତେବେଳେ ଯଦି କେବେ କେମିତି ଯଦି ମନେ ପଡ଼ିବ ତାହେଲେ ତୁ ମୋ ପାଖକୁ ଚିଠି ଲେଖିବୁ, ଇଏ ମୋର ଠିକଣାଟା ରଖିଥା। କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକଡ଼ା ମାଇଲ୍ଡ ରାସ୍ତା ଉପରେ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଛି। ମୁଁ ତୁହାଇ ତୁହାଇ ମନେ ପଡ଼ୁଛି ମାଷ୍ଟରଜୀଙ୍କର କଥା। ଏଇ ଅଳ୍ପ କିଛି ସମୟ ତଳେ ଯେଉଁ ନାଟିକା ମୁଁ ଦେଖି ଆସିଲି ସେ କ'ଣ ସତ୍ୟ? ବିଶ୍ୱାସ କରିପାରୁ ନାହାନ୍ତି ଅଶୋକ। ଏଇ ଅଳ୍ପ ସମୟ ତଳେ ସେ ଯାହା କିଛି ବି ଘଟଣା ଦେଖି ଆସିଲେ, ମାଷ୍ଟରଜୀଙ୍କର ଜୀବନର ଯାହା କିଛି କାହାଣୀ ଶୁଣି ଆସିଲେ, ପ୍ରକୃତରେ ତାହା କ'ଣ ସତ୍ୟ? ସତରେ କ'ଣ ସେଇ ଚରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣ? ସେ ଦେଖି ମଧ୍ୟ, ଶୁଣି ମଧ୍ୟ, ଜାଣି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ସେ କହୁଛନ୍ତି ସେଇ ଜରାଜୀର୍ଣ୍ଣ ଦରିଦ୍ର ବ୍ୟକ୍ତିଟି, ସେହି ରିକ୍ସାବାଲାଟି ସତରେ କ'ଣ ତାର ବିଦ୍ୟାଦାତା ସେହି ରୂପନାରାୟଣ ମାଷ୍ଟରଜୀ? ଇଚ୍ଛା କରିବି ମୁଁ ବିଶ୍ୱାସ କରିବାକୁ ଚାହେଁ ନା, ବିଶ୍ୱାସ ହେଉଥିଲେ ବି ସେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ମାଷ୍ଟରଜୀ ଯଦି ଜାଣିଥାନ୍ତେ ଯେ ମୁଁ ବର୍ତ୍ତମାନ ଭାରତ ସରକାରଙ୍କ ଶିକ୍ଷା ବିଭାଗରେ, ଯଦି ଜାଣିଥାନ୍ତେ ଯେ ମୋର ନିର୍ଦ୍ଦେଶରେ ତାଙ୍କ ପରି ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ନିୟନ୍ତ୍ରିତ ହେଉଛି, ଶିକ୍ଷା ବିଭାଗର ଅଯୋଗ୍ୟତା ପାଇଁ ମାଷ୍ଟରଜୀଙ୍କର ଆଜି ଏଇ ଦୁରବସ୍ଥା, ତେବେ ସେ ଯଦି ଜାଣିପାରିଥାନ୍ତେ ଯେ ମୁଁ ଆଜି ସେହି ଶିକ୍ଷା ବିଭାଗରେ, ଭାରତ ସରକାରଙ୍କ ଶିକ୍ଷା ବିଭାଗରେ ଅଛି, ଆଉ ମୋରି ନିର୍ଦ୍ଦେଶରେ ତାଙ୍କ ପରି ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ନିୟନ୍ତ୍ରିତ ହେଉଛି, ତେବେ ତାଙ୍କ ମନ କ'ଣ ହେଇଥାନ୍ତା, କ'ଣ ଭାବିଥାନ୍ତେ ସେ? ତାଙ୍କୁ କେତେ କଷ୍ଟ ଲାଗିନଥାନ୍ତା ତାଙ୍କରି ଶିଷ୍ୟ ଏଇଭଳି କାମ ସବୁ କରୁଛି, ଏହା ଭାବି ତାଙ୍କୁ ବହୁତ ବାଧିଥାନ୍ତା, ବହୁତ କଷ୍ଟ ହେଇଥାନ୍ତା, ହୁଏତ ଘୃଣା କରିଥାନ୍ତେ ମୋତେ। ଭଲ ହେଇଛି ତା ଜାଣିବାର ସୁବିଧା ସେ ପାଇନାହାନ୍ତି, ତାଙ୍କୁ ସେ ଏ ବିଷୟରେ କିଛି ବି କହିନାହିଁ, ଜଣେଇ ନାହିଁ। ତେଣୁ ସେ ଭାବୁଛି କି ଭଲ କରିଛି ମୁଁ କିଛି ବି ଜଣେଇ ନାହିଁ। ଯଦି ଜଣେ ହତ୍ୟାକାରୀର ଭୀରୁ ସଙ୍କୁଚିତ ବିବେକ ନେଇ ଚାଲିଛି ମୁଁ, ଜଣେଇ ନାହିଁ ସିନା, କିନ୍ତୁ ନିଜକୁ ନିଜେ ସେ ଅଶୋକ ହତ୍ୟାକାରୀ ବୋଲି ଭାବିଛି। ଏହିଭଳି ଅସଂଖ୍ୟ ଶିକ୍ଷକଙ୍କ ହତ୍ୟାକାରୀ ସାଜିଛି ମୁଁ ବୋଲି ଗ୍ଲାନି ଆସୁଛି ତା ମନ ମଧ୍ୟରେ, ଅଶୋକର ମନ ମଧ୍ୟରେ। ତେବେ ପରବର୍ତ୍ତୀ ସମୟରେ କ'ଣ ହେଇଛି, ଘଟଣା କ'ଣ ହେଇଛି, ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ଟେ ନିହାତି କରିବ, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ବି ଉପକୃତ ହେବେ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଭଲ ଲାଗୁଥିଲେ ବି ଲେଖି ଜଣେଇବ, ନ ଭଲ ଲାଗୁଥିଲେ ବି କ'ଣ କଲେ ଆଉ ଟିକେ ତୁମକୁ ବୁଝିବାରେ ସୁବିଧା ହେବ ସେ ବିଷୟରେ ମଧ୍ୟ ଲେଖି ଜଣେଇବ। ତା ଛଡ଼ା ଏଇ ଚ୍ୟାନେଲରେ ଯଦି ତୁମେ ନୂଆ ଥିବ ତାହେଲେ ସବସ୍କ୍ରାଇବ୍ଟେ କରିଦେବ, ସବସ୍କ୍ରାଇବ୍ କଲାପରେ ବେଲ୍ ଆଉ ଅଲ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ ତୁମକୁ ମିଳିଯିବ। ରହୁଛି ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।